ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁର ତରକାରୀ, ଯାହାକି ଆମେ ଚୁଲିରେ କରିବା ଆଉ କମ୍ ତେଲ ମସଲାରେ ଆମେ କରିବା। ପ୍ରଥମେ ତ ମୁଁ ଏଠି ଚୁଲି ଲଗେଇକି କଢ଼େଇ ବସେଇ ନେଇଛି। କଢ଼େଇ ତାତିବା ଭିତରେ ମୁଁ ଏଠି ଆପଣଙ୍କୁ ପରିବା ଦେଖାଇ ଦେଉଛି। ଗୋଟା ଭେଣ୍ଡିକୁ ଭଲ ଭାବେ ଧୋଇ ନେବେ ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଭେଣ୍ଡି କାଟିଲା ପରେ କେବେ ଧୋଇବେନି। ଆଉ ଆଳୁକୁ ମୁଁ ଏଠି ଭଲ ଭାବେ ଚୋପା ଛଡ଼େଇକି ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର କରି କାଟିକି ରଖିଦେଇଛି। ତ କଢ଼େଇ ତାତିଲା ପରେ ସେଥିରେ ଆମେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବେ। ଚାହିଁଲେ ଆପଣ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ଯେତେବେଳେ ତେଲ ଆପଣଙ୍କର ଗରମ ହେଇଯିବ, ସେଥିରେ ଆମେ ଯେଉଁ କଟା ହେଇଥିବା ଭେଣ୍ଡିକୁ ସବୁ ପକାଇ ନେବା। ଦେନ୍ ଭେଣ୍ଡିରେ ଆମେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଆମେ ପକାଇକି ତାକୁ ଭଲ ଭାବେ ମାନେ ଗୋଳେଇ ନେବା ଆଉ ତାକୁ ଟିକେ ସମୟ ପାଇଁ ମଉଳିବା ପାଇଁ ଛାଡ଼ିଦେବା, ଆଉ ତାକୁ ଭଲ ଭାବେ ଆମେ ଭାଜି ନେବା ବି। କାହିଁକି ନା ଭେଣ୍ଡିର ଯେଉଁ ନାଳ ଅଂଶ ଥାଏ, ସେ ନାଳ ଅଂଶ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବେ ଭେଣ୍ଡିକୁ ଭାଜି ନେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଭେଣ୍ଡିର କଲର୍ ବି ଧୀରେ ଧୀରେ ଆସିଲାଣି। ଆଉ ଭେଣ୍ଡି ଟିକେ ମଉଳିଲା ପର୍ଯ୍ୟନ୍ତ ବି ତାକୁ ଟିକେ ଭାଜିବେ, ଯାହାଦ୍ୱାରା ତା'ର ଟେଷ୍ଟ ବି ଭଲ ଆସିବ। ଆଉ ତାକୁ ଏମିତି ଟିକେ ଚାପି ନେବେ ବି, କାହିଁକିନା ଯେଉଁ ଆମର ଭେଣ୍ଡି ଏମିତି ଚାପି ନେଲେ ଟିକେ କୁଡ଼କୁଡ଼ିଆ ଉପରଟା ଟିକେ କ୍ରଞ୍ଚି ଟାଇପ୍ର ହେଇଯିବ। ତାପରେ ଏଠି ଦେଖନ୍ତୁ ଭେଣ୍ଡି ଭଜା ହେଇଗଲା, ତାକୁ ମୁଁ ଗୋଟେ ଜାଗାକୁ ଖୋଲି ନେଉଛି। ଭେଣ୍ଡି ଭଜା ହେଇଗଲା ପରେ ଆପଣମାନେ ତାକୁ ଗୋଟେ ଜାଗାକୁ ଖୋଲି ନେବେ। ଦେନ୍ କଢ଼େଇରେ ଆମେ ଅଳ୍ପ କିଛି ପାଣି ଦେବା। କଢ଼େଇରେ କିଛି ପାଣି ଦେଇକି ସେଥିରେ ଆମେ ଯେଉଁ କଟା ହେଇଥିବା ଆଳୁ ଏସବୁକୁ ଆମେ ସେଥିରେ ପକାଇବା। ଆଉ ଯେତେବେଳେ ଭେଣ୍ଡି ଭାଜୁଥିବେ ମନେ ରଖିବେ ଚୁଲି ଯେମିତି ଅଧିକା ନ ଜଳିବ। ଆଉ ଯଦି ଗ୍ୟାସ୍ରେ ବି କରୁଛନ୍ତି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଭେଣ୍ଡିକୁ ଭାଜିବେ। ତ ଏଇଠି ମୁଁ ଆଳୁକୁ ପାଣିରେ ପକାଇ ନେଇଛି, କଟା ହେଇଥିବା ଆଳୁକୁ। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ସେଥିପାଇଁ ଆମେ ସେଥିରେ ଥାଳି ଢାଙ୍କିଦେବା। ଆଉ ଯେତେ ସମୟ ଆମର ପରିବା ବା ଆଳୁ ସିଝୁଛି, ସେତିକି ସମୟ ଭିତରେ ଆମେ ଆମର ମସଲା ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ବିଲାତି, ଅଦା, ଗୋଟା ଜିରା, ପିଆଜ, ରସୁଣ ଏସବୁକୁ କ'ଣ କରୁଛି ନା ମସଲା ପେଶିବା ପାଇଁ କାଟିକି ନେଇଯାଇଛି। ଆଉ ଏକୁ ମୁଁ ଭଲ ଭାବେ ଏବେ ଗ୍ରାଇଣ୍ଡରରେ ପେଶି ନେବି। ଦେଖନ୍ତୁ କେତେ ସୁନ୍ଦର ଭାବେ ମସଲା ଆମର ପେଶି ହେଇଗଲା। ଏବେ ଆମେ ଚେକ୍ କରିବା ଆମର ପରିବା ସିଝିଗଲାଣି କି ନାହିଁ। ତ ଆପଣମାନେ ଚେକ୍ କରିନେବେ ଟିକେ ସମୟ ପରେ, 15-20 ମିନିଟ୍ ପରେ ସିଝେଇବା। ଯେତେବେଳେ ଆପଣ ସିଝେଇବା ପାଇଁ ବସେଇଲେ, 15-20 ମିନିଟ୍ ପରେ ଦେଖିବେ ପରିବା ସିଝିଲାଣି କି ନାହିଁ। ଆଉ ଯଦି ପରିବା ସିଝି ଯାଇଥିବ, ସେଥିରେ ଆପଣ ଯେଉଁ ଭଜା ହେଇଥିବା ଭେଣ୍ଡିକୁ ପକାଇଦେବେ ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଭେଣ୍ଡି ପକାଇବାର 2 ମିନିଟ୍ କି 3 ମିନିଟ୍ ପରେ ଆପଣ ତାକୁ କ'ଣ କରିବେ ନା, ଯେହେତୁ ଆଳୁ ସିଝି ଯାଇଥିବ ଆଉ ଭେଣ୍ଡି ବି ଟିକେ ସମୟ ପାଣିରେ ଭେଦି ଯାଇଥିବ, ତାପରେ ଆପଣ ତାକୁ ଗୋଟେ ଜାଗାକୁ ଖୋଲି ନେବେ। ମୁଁ ୟାକୁ ଗୋଟେ ଜାଗାକୁ ବା ଗୋଟେ ବେଲାକୁ ଏବେ ଢାଳି ନେଉଛି। ଯେହେତୁ ଆପଣ ବିଲାତି ଅଧିକ ଟିକେ ପକାଇବେ, ଯଦି ବିଲାତି କମ୍ ପକାଉଛନ୍ତି ସେଥିରେ ଆପଣ ଚାହିଁଲେ ଆମ୍ବୁଲ ବି ଆଡ଼୍ କରିପାରିବେ। ଯେଉଁ ଆମ୍ବର ଯେଉଁ ଆମ୍ବୁଲ ଆଡ଼୍ କଲେ ବି ବହୁତ ଟେଷ୍ଟ ଆସିବ। ତାପରେ କଢ଼େଇକୁ ଭଲ ଭାବେ ଧୋଇକି ସେଥିରେ ଆପଣ କ'ଣ କରିବେ ନା ସୋରିଷ ତେଲ, ପଞ୍ଚ ଫୁଟଣ, ସୋରିଷ ତେଲ ପକାଇବେ। ତେଲ ଗରମ ହେଲେ ପଞ୍ଚ ଫୁଟଣ ଆଉ ଯେଉଁ ମସଲା ବଟା ହେଇଥିବା ମସଲାକୁ ପକାଇକି ମସଲାକୁ ଭଲ ଭାବେ କଷି ନେବେ। ମସଲା ଭଲ ଭାବେ କଷି ହେଲା ପରେ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଚାହିଁଲେ ଯଦି ପିଲା ଲଙ୍କାଗୁଣ୍ଡ କେହି ଖାଉନଥିବେ, ଘରେ ଲଙ୍କାଗୁଣ୍ଡ ଖାଉନଥିବେ ତ ନ ପକାଇ ବି ପାରିବେ। ଲଙ୍କାଗୁଣ୍ଡ ତା ସହିତ ଜିରା ଗୁଣ୍ଡ, କରି ପାଉଡ଼ର, ଆପଣଙ୍କ ଧନିଆ ପାଉଡ଼ର ଏସବୁ ପକାଇକି ଭଲ ଭାବେ ଆମେ ମସଲାକୁ କଷି ନେବା। ଯେତେବେଳେ ମସଲାର ତେଲ ଛାଡ଼ି ଆସିବ, ଜାଣିବେ ଯେ ମସଲା ଭଲ ଭାବେ କଷି ହେଇଗଲା, ମସଲା ଟିକେ ଶୁଖିଲା ରକମ ହେଇଯିବ। ତାପରେ ଆମେ ସେଥିରେ କ'ଣ କରିବା ନା ଆମର ଯେଉଁ ତରକାରୀ, ଯେଉଁ ପରିବା ସବୁ ସିଝିକି ଥିଲା, ଭେଣ୍ଡି, ଆଳୁ ଏସବୁକୁ ଆମେ ସେଥିରେ ଆଡ଼୍ କରିବା। ଆଉ ଯଦି ତରକାରୀ ଟିକେ ଆପଣ ଅଧିକ ବହଳିଆ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ଆଳୁ ସିଝା ତା ଭିତରୁ କିଛି ଆଳୁକୁ ଆପଣ ଏମିତି ସାଇଡ଼କୁ ଲଗେଇକି ଚାପି ନେବେ, ଯାହାଦ୍ୱାରା ତରକାରୀ ବି ଆପଣଙ୍କର ବହଳିଆ ହେଇଯିବ। ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଟିକେ ଫୁଟିଗଲେ ଆପଣ ସେଥିରେ ଯଦି ବି ଆଉ ଘରେ ଆଭେଲେବୁଲ୍ ଅଛି ଧନିଆ ପତ୍ର, ତାକୁ ଟିକେ ଉପରେ ପକାଇଦେବେ, ଯାହାକି ଟେଷ୍ଟ ବଢ଼ିଆ ଆସିବ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ଟିକେ ଉପରେ ଧନିଆ ପତ୍ର ପକାଇ ନେଉଛି। ତ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁର ତରକାରୀ, ଯାହାକି କମ୍ ତେଲ ମସଲା, ଯାହାକି ଶରୀର ପାଇଁ ବି ବହୁତ ଭଲ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ରୋଷେଇ ଭିଡ଼ିଓ, ଆର୍ଟ କଲେକ୍ସନର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।